ନମସ୍କାର, କ୍ରାନ୍ତି ଖଡ଼କୁ ସ୍ୱାଗତ। ଗ୍ରାମବାସୀଙ୍କ ଦ୍ୱାରା ସଫେଇ କାର୍ଯ୍ୟ। ମହାମାରୀ କରୋନାର ଭୟଙ୍କର ରୂପ ଏବେ ବି ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରୁଛି। ବର୍ତ୍ତମାନ ବର୍ଷା ଦିନ ଯୋଗୁଁ ଗାଁ ଗହଳି ତଥା ବଜାର ସହରମାନଙ୍କରେ ମଶାଙ୍କ ବଂଶ ବଢ଼ିବାରେ ଲାଗିଛି, ଯାହାଫଳରେ କି ଡେଙ୍ଗୁ, ମ୍ୟାଲେରିଆ ଭଳି ମହାମାରୀ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। କାରଣ ଅତୀତରେ ଏହି ଗ୍ରାମରୁ ଏକାଧିକ ଲୋକ ଡେଙ୍ଗୁ ଦ୍ୱାରା ଆକ୍ରାନ୍ତ ହୋଇଥିବାର ନଜିର ଅଛି। ତେଣୁ ଅତୀତର ଅସୁବିଧାର ପୁନରାବୃତ୍ତି ନ ହେଉ, ସେଥିପାଇଁ କଟକ ଜିଲ୍ଲା ଜଗତପୁର ସ୍ଥିତ ଗୋପୀନାଥପୁର ମଠସାହିର ସଭାପତି ଶରତ କୁମାର ମହାନ୍ତଙ୍କ ନେତୃତ୍ୱରେ ଗ୍ରାମର ଗଣେଶ ମୁଦୁଲି, ପ୍ରଭାକର ନାୟକ, ବିରଞ୍ଚି ନାୟକ, ସରୋଜ ରାଉତ, ରବିନାରାୟଣ ନାୟକ, ରତ୍ନାକର ପାଣି, ଶିବନାରାୟଣ ନାୟକ ଓ ମନୋରଞ୍ଜନ ବସ୍ତିଆ ପ୍ରମୁଖଙ୍କ ଦ୍ୱାରା ଗ୍ରାମର ରାସ୍ତାଘାଟ ସବୁ ସଫା କରାଯାଉଛି, ଯାହାଫଳରେ କି ମଶା ମାଛିଙ୍କ ଦ୍ୱାରା ବ୍ୟାପୁଥିବା ମହାମାରୀରୁ ଗ୍ରାମବାସୀଙ୍କୁ ରକ୍ଷା କରାଯାଇପାରିବ। କଟକରୁ ସୁକାନ୍ତ ମହାପାତ୍ର ଓ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, କ୍ରାନ୍ତି ଖଡ଼ୁ।